ଯଥା କଥା କହୁଛନ୍ତି ଆଜ୍ଞା, ଦୋଷୀ ତ ଆପଣ ପୋଲିସ ଆପଣଙ୍କୁ ଦୋଷୀ କରିଛି, ଆପଣ ଆସନ୍ତୁ ଆଜ୍ଞା ଥାନାକୁ, ଆପଣ ପୋଲିସର ସାମ୍ନା କରନ୍ତୁ, ପୋଲିସ ଆଗେ ତାଙ୍କ ପାଖରେ ପହଞ୍ଚୁ, ତଦନ୍ତ କରୁ, ତାଙ୍କ ଫୋନକୁ ଯାଞ୍ଚ କରୁ, କେଉଁ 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 ଦିନ କେଉଁ କେଉଁ ମାନେ କଲ୍ କରୁଛନ୍ତି ତା ରେକର୍ଡ଼ିଂ ବାହାରୁ, ଏବଂ ତାଙ୍କ PA ଇଏ ହତ୍ୟାକାଣ୍ଡ ଯଦିଓ 12 ଜଣର FIR ହେଇଛି, ଆଧାରେ ବହୁ ମନ୍ତ୍ରୀଙ୍କ ସହ ତାଙ୍କର ଅଲଗା ଯେଉଁମାନେ ନେତୃସ୍ଥାନୀୟ ଅଛନ୍ତି ସେମାନେ ବି ଏଥିରେ ସମ୍ପୃକ୍ତ, ତାଙ୍କର ଫୋନ୍ ଯାଞ୍ଚ ହଉ। ଆଉ ଏ TV ଆଗରେ କହିଲେ ଦୋଷୀ ଦଣ୍ଡ ପାଇବେ, ଆପଣ ବା ଦୋଷୀ 13 ନମ୍ବର ଦୋଷୀ, ଆପଣଙ୍କ ଆଗେ ପୋଲିସ ତଦନ୍ତ କରୁ, ତଦନ୍ତ ପରିଶୋଧ ନେଇ ଆପଣଙ୍କୁ ଆଗେ ପଚରା ଉଚରା କରୁ, ଆପଣଙ୍କ ଘରେ କିଏ କେଉଁ ଦିନ କିଏ ଯାଇଛି, କ'ଣ ଆପଣଙ୍କ ଫୋନ୍ରେ କଥା ହେଇଛି, ଆପଣ PA ଯିଏ ବୁଝୁଛନ୍ତି ମାଗା ତାଙ୍କ ଫୋନ୍ ଯାଞ୍ଚ ହଉ। ତାଙ୍କ ନାଁ କ'ଣ? ବାପି ବିଶ୍ୱାଳ। ତାଙ୍କର କ'ଣ ସମ୍ପୃକ୍ତି ଅଛି ଆ ଭିତରେ? ସିଏ ଆଜ୍ଞା ଫୋନ୍ ଆଙ୍କର ଏଇ କ୍ରିମିନାଲ ଡେଲି କଣ୍ଟାକ୍ଟ, ତାଙ୍କ ସାଙ୍ଗରେ ପ୍ରତିଦିନ କଣ୍ଟାକ୍ଟ କରି ଥାନାରେ ଏଇଟା ହେଲା ସେଇଟା ହେଲା କୁହନ୍ତୁ, ଭଲମନ୍ଦ କରନ୍ତୁ, ବ୍ଲକରେ ଏଇଟା ହେଉନି ସେଇଟା ହେଉନି, ତାଙ୍କ କଣ୍ଟାକ୍ଟ ହେଉଛି, ତାଙ୍କ ଫୋନ୍ ଯାଞ୍ଚ କରାଯାଉ।